Hello friends, welcome to our channel ମା ଝିଅ ଲାଇଫଷ୍ଟାଇଲ୍। ଚାଲନ୍ତୁ, ଆଜି ଭେଣ୍ଡି, ଚିଙ୍ଗୁଡ଼ି ମାଛ, ଆଳୁରେ ଗୋଟିଏ ନୂଆ ରେସିପି କରିବା। ଆଉ ହଁ, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ପ୍ରଥମେ ଆମେ ପିଆଜକୁ ଛୋଟ ଛୋଟ କାଟି, ଟମାଟୋ, ଭେଣ୍ଡି, ଆଳୁ, ଭେଣ୍ଡିକୁ ଏହି ସାଇଜ୍ରେ କାଟିବେ। ସୋରିଷ ବାଟଣା ପ୍ରସ୍ତୁତ କରିନେଇଛନ୍ତି ଆଉ ଚିଙ୍ଗୁଡ଼ି ମାଛକୁ ମଧ୍ୟ ଭାଜି ନେଇଯାଇଛନ୍ତି। ତାପରେ ଗ୍ୟାସ୍ ଅନ୍ କରି ଆମେ କଢ଼ା ବସାଇ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ଭେଣ୍ଡିକୁ ପକାଇ ଭାଜିବାକୁ ଲାଗିବା। ଆପଣ ଭେଣ୍ଡି ଗୁଡ଼ିକୁ ବଡ଼ ବଡ଼ ସାଇଜ୍ରେ କାଟି ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଭେଣ୍ଡିକୁ ଭାଜି ନେବା। ଆମର ଭେଣ୍ଡି ଭଜା ହୋଇସାରିଲାଣି। ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ତାପରେ ସେହି ତେଲରେ ଆମେ କାଟି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ଆଳୁ ଗୁଡ଼ିକ ଭଜା ସରିଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ି ନେବା। ତାପରେ ସେହି କଢ଼ାରେ ଆଉ କିଛି ତେଲ ଦେବା, ପିଆଜ ଗୁଡ଼ିକୁ ପକାଇବା। ପିଆଜକୁ କିଛି ସମୟ ଭାଜିଲା ପରେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇ ଭାଜିବା। ତାପରେ ଆମେ ବାଟି ରଖିଥିବା ସୋରିଷ ବାଟଣାକୁ ଦେଇଦେବା। ଆପଣ ସୋରିଷ ବାଟଣାରେ ସୋରିଷ, ପିଆଜ, ରସୁଣ ଆଦି ଦେଇ ବାଟି ନେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ କିଛି ସମୟ ଚଲାଇବା। ସେଥିରେ ଲଙ୍କା ଗୁଣ୍ଡ, ସବଜି ମସଲା ଭଲ ଭାବରେ ଚଲାଇବା। କିଛି ସମୟ ଚଲାଇବା ପରେ ମସଲାର କଲର୍ ଚେଞ୍ଜ ହୋଇଯାଇଛି। ତାପରେ ଆମେ ଭାଜି ରଖିଥିବା ଆଳୁକୁ ପ୍ରଥମେ ଦେଇ କିଛି ସମୟ ଚଲାଇବା, କାରଣ ଆଳୁକୁ ସିଝିବା ପାଇଁ ସମୟ ଲାଗିବ। ଆପଣ ତ ଚିଙ୍ଗୁଡ଼ିରେ କେତେ ସାରା ରେସିପି କରିଥିବେ। ଏହି ରେସିପିଟିକୁ ନିହାତି ଥରେ ଘରେ ଟ୍ରାଏ କରିବେ। ତାପରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ମଧ୍ୟ ପକାଇ କଷି ନେବା। ଅଳ୍ପ ଚିଙ୍ଗୁଡ଼ିରେ ଏହି ରେସିପିଟି ପ୍ରସ୍ତୁତ ହେଇଯିବ। ତାପରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ପୁଣି ଥରେ କଷିବାକୁ ଲାଗିବା। କିଛି ସମୟ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା। କିଛି ସମୟ ପାଣି ଦେଇ ଫୁଟିଲା ପରେ ସେଥିରେ ଆମେ ଆମ୍ବୁଲ ପକାଇ ନେବା। ତରକାରୀଟି ଆମର ଫୁଟି ରେଡ଼ି ହୋଇଗଲାଣି। ଆଉ ଯଦି ଆପଣଙ୍କୁ ତ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଏଭଳି ନୂଆ ନୂଆ ରେସିପି ଦେଖିବା ପାଇଁ। ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ରେସିପିଟି। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ।